ବଙ୍ଗୋପସାଗରରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଯାଜପୁର ଜିଲ୍ଲାରେ ପ୍ରବାହିତ ହେଉଥିବା ବୈତରଣୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ନଦୀ ଜଳସ୍ତର ବୃଦ୍ଧି ପାଇଛି, ଫଳରେ ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇ ରହିଛି। କେତେକ ସ୍ଥାନରେ ଲୋକେ ଘରୁ ମଧ୍ୟ ବାହାରିବା କଷ୍ଟକର ହୋଇପଡ଼ିଛି। ଯଦିଓ ବୈତରଣୀ ନଦୀ ବିପଦ ସଙ୍କେତ ତଳେ ପ୍ରବାହିତ ହେଉଛି, ତଥାପି ନଦୀକୁଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଯାହାଫଳରେ କି ଯାଜପୁରରେ ଆଜି ପ୍ରବଳ ବର୍ଷା, 3 ଦିନ ହେଲା ବର୍ଷା ଲାଗି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ଲୋକଙ୍କ ମଧ୍ୟରେ ଛାନିଆ ସୃଷ୍ଟି ହୋଇଛି ଏବଂ ପୁଣି ଲଗାଣ ବର୍ଷା ଓ ବନ୍ୟା ଫଳରେ ପନିପରିବା ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ବନ୍ୟା ପରିସ୍ଥିତି ଉପରେ ନଜର ରଖାଯାଇଛି। ବନ୍ୟା ଆଶଙ୍କା ଥିବାରୁ କୌଣସି କର୍ମଚାରୀଙ୍କୁ ଜିଲ୍ଲା ସଦର ମହକୁମା ନ ଛାଡ଼ି ଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲିଠାରୁ ରାଜ୍ୟ ସରକାର ଯାଜପୁର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛନ୍ତି। ତାପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ବ୍ଲକ ତହସିଲରେ ଯେଉଁମାନେ ଅଛନ୍ତି ଅଧିକାରୀମାନେ ସେମାନଙ୍କୁ ମଧ୍ୟ ସଜାଗ କରାହେଇଛି। ଜଳ ସମ୍ପଦ ବିଭାଗ ଏବଂ ତହସିଲର ସିନିୟର ଅଫିସର୍ସ ମାନେ ସେମାନେ ବିଭିନ୍ନ ନଦୀ ବନ୍ଧ ସବୁ ସେମାନେ ତଦାରଖ କରୁଛନ୍ତି ଏବଂ ପ୍ରତି ବ୍ଲକ ଏରିଆ ଯେଉଁଗୁଡ଼ିକ ସବୁ ବନ୍ୟା ସଂକୁଳ ଅଞ୍ଚଳ ସେଗୁଡ଼ିକୁ ପରିଦର୍ଶନ କରିବା ପାଇଁ ମଧ୍ୟ ଜିଲ୍ଲା ସ୍ତରରୁ ସବୁ ସିନିୟର ଅଫିସର୍ସ ମାନଙ୍କୁ ପଠାଯାଇଛି। ସେମାନେ ବିଭିନ୍ନ ଜାଗାରେ ଯାଇକି ତଦାରଖ କରୁଛନ୍ତି। ତେବେ ବର୍ଷା ଗତକାଲି ରାତିଠାରୁ ଧୀରେ ଧୀରେ କମିବା ଆରମ୍ଭ ହୋଇଛି। କାଲି ଦିନରେ ମଧ୍ୟ ସେତେ ବେଶୀ ବର୍ଷା ନଥିଲା, ଆଜି ଆଶା କରୁଥିଲୁ ଆମେ ଅଧିକ ବର୍ଷା ବୋଲି, କିନ୍ତୁ ସକାଳଠୁ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ମିଡ଼ିୟମ ରେନ୍ଫଲ୍ ଅଛି, ଏତେ ହେଭି ଏବଂ ରେନ୍ଫଲ୍ ନାହିଁ ମଧ୍ୟ। ତେଣୁ ପରିସ୍ଥିତି ସେତେ ଉଦ୍ବେଗଜନକ ଲାଗୁନାହିଁ ବର୍ତ୍ତମାନ ପରିସ୍ଥିତିରେ। ତା ଛଡ଼ା ଆନ୍ଦପୁର, ଚମ୍ପୁଆ ଏସବୁ ଅଞ୍ଚଳରେ ମଧ୍ୟ ଯାହା ଡାଟା ଆମ ପାଖରେ ଅଛି, ସେତେ ବର୍ଷା ଗତକାଲି ହୋଇନାହିଁ। ମିଡ଼ିୟମ ସେଠି ମଧ୍ୟ ଅଛି, ଚମ୍ପୁଆରେ 72 ମିଲିମିଟର ବର୍ଷା ହୋଇଛି, ଆନ୍ଦପୁରରେ 94 ମିଲିମିଟର ବର୍ଷା ହୋଇଛି। ତାଛଡ଼ା ଆମର ଯେଉଁ ବିଭିନ୍ନ ଗଜ ଗୁଡ଼ିକ ରିଭର ଗଜ ଅଛି, ଆଖୁଆପଦାରେ ବର୍ତ୍ତମାନ 17.70 ମିଟରରେ ଚାଲିଛି, ଯେଉଁଠିକି ସେଠି ଡେଞ୍ଜର ଲେବୁଲଟା 17.83 ଅଛି। ଏବଂ ଆମର ଯାଜପୁର ଟାଉନରେ ଯେଉଁ ବଲ୍ଲଭୀ ଘାଟ ଅଛି, ସେଠି ଡେଞ୍ଜର ଲେବୁଲ 13.34 ମିଟର ରହିବା କଥା, ବର୍ତ୍ତମାନ ସେଠି 10.90 ମିଟର୍ସ ଅଛି। ତେଣୁ ବିପଦ ଲେବୁଲଠୁ, ଡେଞ୍ଜର ଲେବୁଲଠୁ ବହୁତ ତଳେ ଅଛି। ସେଭଳି ଦଶରଥପୁର ଯେଉଁଟାକି ଆମର ତଳିଆ ଅଞ୍ଚଳ, ସେଠି ଆମର ଡେଞ୍ଜର ଲେବୁଲ 9.52 ରହିବା କଥା ଏବଂ ସେଠି ବର୍ତ୍ତମାନ ଅଛି 8.20 ମିଟର୍ସ। ତେଣୁ ପ୍ରାୟ ସବୁ ଜାଗାରେ ଡେଞ୍ଜର ଲେବୁଲଠୁ ସଫିସିଏଣ୍ଟ ତଳେ ଅଛି ଏବଂ ଆଜି ଦିନରେ ଯଦି ବର୍ଷା ଟିକେ କମିଯାଏ ତାହେଲେ ମଧ୍ୟ ଏ ପାଣି ପାସ୍ କରିଯିବ, କଣ୍ଟ୍ରୋଲ ଭିତରେ ଆମର ରହିବ। ତେଣୁ ଆମେ ଆଶାବାଦୀ ଯେ ଯଦି ବି ମ୍ୟାକ୍ସିମମ୍ ବର୍ଷା ହୁଏ ଆଜି କାଲି ଭିତରେ, ଏ ପାଣି ସେତେବେଳକୁ ପାସ୍ କରିଯାଇଥିବ। ଆମେ କେବଳ ଡରୁଥିଲୁ ଯେହେତୁ ଅମାବାସ୍ୟା ଗତକାଲି ପାସ୍ କରିଛି, ତେଣୁ ଟିକେ ସମୁଦ୍ର ଜୁଆରିଆ ରହିଲେ ପାଣି ଡିସଚାର୍ଜ ନ ହୋଇପାରେ ବୋଲି, କିନ୍ତୁ ଆମେ ଯାହା ଦେଖୁଛୁ ବର୍ତ୍ତମାନ ପାଣି ସଫିସିଏଣ୍ଟ ପାସ୍ କରୁଛି। ତେଣୁ ସେମିତି ବିପଦର ଆଶଙ୍କା କିଛି ନାହିଁ, ତଥାପି ଆମେ ସବୁ ପ୍ରକାର ପ୍ରସ୍ତୁତିକୁ ମୁକାବିଲା କରିବା ପାଇଁ ଜାଗ୍ରତ ଅଛୁ। ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।